ଗବେଷଣା ପାଇଁ ଲଣ୍ଡନ ଗସ୍ତ କରୁଥିବା ଝିଅଙ୍କୁ ଗାଁ ମାଟିରେ ସମ୍ବର୍ଦ୍ଧନା। ନମସ୍କାର, କେନ୍ଦୁଝର ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବାଉରିପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମନୋହରପୁରଠାରେ ଉଚ୍ଚଶିକ୍ଷା ପାଇଁ ଲଣ୍ଡନ ଗସ୍ତ କରୁଥିବା ସେହି ଗ୍ରାମର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀ ଏବଂ ମମତା ଦେହୁରୀଙ୍କ ଝିଅ ଐଶ୍ୱରିଆ ପ୍ରିୟଦର୍ଶିନୀ ଏବଂ ଡାକ୍ତରୀ ଛାତ୍ରୀ ଅଲିସା ପ୍ରିୟଦର୍ଶିନୀଙ୍କୁ ନିଜ ଗାଁ ମାଟିରେ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଏହି ସମ୍ବର୍ଦ୍ଧନା ଉତ୍ସବ ମନୋହରପୁର ଗ୍ରାମ୍ୟ କମିଟି ଏବଂ ବିବିସି ସେବା ଟ୍ରଷ୍ଟ ଦ୍ୱାରା ଆୟୋଜିତ କରାଯାଇଥିଲା। ପ୍ରକାଶ ଥାଉ କି ଗତବର୍ଷ ବିବିସି ସେବା ଟ୍ରଷ୍ଟ ତରଫରୁ ମନୋହରପୁରରେ ଏକ କୀର୍ତ୍ତନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା ଏବଂ ତାହା ସମ୍ପୂର୍ଣ୍ଣ ହୋଇଯିବାରୁ ସେହି ଗୃହର ଉଦ୍ଘାଟନ ସହିତ ଗାଁ ମାଟିର ଏହି ସୁଯୋଗ୍ୟ ଦୁଇ ଝିଅଙ୍କୁ ତଥା ବିଶିଷ୍ଟ ସମାଜସେବୀ ଶିକ୍ଷାବିତ୍ କୃଷକ ଏବଂ ବରିଷ୍ଠ ସମାଜସେବୀମାନଙ୍କୁ ମାନପତ୍ର ଓ ପଢ଼କନ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇସୁଆ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରତୀନ୍ଦ୍ର ପରିଡ଼ା, ସମ୍ମାନିତ ଅତିଥି ଭାବେ ବିବିସି ସେବା ଟ୍ରଷ୍ଟର ଚେୟାରମ୍ୟାନ୍ ଐଶ୍ୱରିଆ ପ୍ରିୟଦର୍ଶିନୀ, ଭାଇସ୍ ଚେୟାରମ୍ୟାନ୍ ଆଲିସା ପ୍ରିୟଦର୍ଶିନୀ, ବରିଷ୍ଠ ଆଇନଜୀବୀ ତଥା କେନ୍ଦୁଝର ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ଶ୍ରୀଯୁକ୍ତ ମୋହନ ପରିଡ଼ା, ସମାଜସେବୀ ରମାକାନ୍ତ ପାତ୍ର, ଶିବଶଙ୍କର ମାରାଡ଼ି ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମ୍ୟ କମିଟିର ସଭାପତି ଶ୍ରୀଯୁକ୍ତ ରତ୍ନାକର ବେହେରାଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ସମ୍ପାଦନ ହେଉଥିବା ବେଳେ ସମ୍ପାଦକ ଭରତ ଚନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ଗୋପୀନାଥ ପରିଡ଼ା, ମହିଳା ସମ୍ପାଦିକା ବବିତା ଦେହୁରୀ, ଭାରତୀ ନାୟକ, ବୀଣାପାଣି ମହାରଣା, ୱାର୍ଡ଼ ମେମ୍ବର ତୀର୍ଥବାସୀ ବେହେରା, ନାୟକ ସରପଞ୍ଚ ରଙ୍ଗାଧର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏ ନେଇ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଯଥା ରମାକାନ୍ତ ପାତ୍ରଙ୍କ ଦ୍ୱାରା ପାଲା ପରିବେଷଣ, ସେହି ଗ୍ରାମର କୁନିକୁନି କଳାକାରଙ୍କ ଦ୍ୱାରା ଡ୍ୟାନ୍ସ କାର୍ଯ୍ୟକ୍ରମ ଏବଂ କେନ୍ଦୁଝର ଜିଲ୍ଲାର ବହୁ ପ୍ରତିଷ୍ଠିତ ଗୁରୁ ଚକ୍ରଧର ପରିଡ଼ାଙ୍କର ଦ୍ୱାରା କଣ୍ଢେଇ ନୃତ୍ୟ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଟାଇମ୍ସ। କେଉଁଝର ହାୟର ସେକେଣ୍ଡାରୀ ସ୍କୁଲ, ନ୍ୟୁ କଲୋନୀ, ସିଟିଜି ଫାଉଣ୍ଡେସନ, ଅ ଡେ କମ୍ ରେସିଡେନ୍ସିଆଲ କଲେଜ, ଲକ୍ଷ୍ମୀ ଅଗ୍ରୱାଲ, ଅଲ୍ ଓଡ଼ିଶା ରାଙ୍କ ୱାନ୍ ଇନ୍ ପ୍ଲସ୍ ଟୁ ସିଏଚ୍ଏସ୍ସି 2019 କମର୍ସ, ଫିଜାଇନା ଇନ୍ଶାଲ, କେଉଁଝର ଡିଷ୍ଟ୍ରିକ୍ଟ ଟପର୍ ଇନ୍ ଆର୍ଟ, ଆଡମିଶନ ଓପନ୍ ଫର୍ ପ୍ଲସ୍ ଟୁ ଆର୍ଟ ସାଇନ୍ସ କମର୍ସ ଆଣ୍ଡ ପ୍ଲସ୍ ଥ୍ରୀ ଆର୍ଟ ସାଇନ୍ସ କମର୍ସ ୱିଥ୍ ଅନର୍ସ। ଅଲ୍ସୋ କଣ୍ଟାକ୍ଟ ଫର୍ ନର୍ଥ ଓଡ଼ିଶା ୟୁନିଭର୍ସିଟି ଡିଷ୍ଟାନ୍ସ କୋର୍ସ, କଣ୍ଟାକ୍ଟ 9437157802।